सामाजिक कुसंस्कार विरुद्ध स्वर खूब शणित खूब तीक्ष्ण से सेनार प्रतीक सी पुणी अनेक एक सी संग्रामी से बन्हीकन्या पार्वतीगिरी ଛୋଟ ଏକ କାଠି ଯେଭଳି ଜଳୁଥିବା ଦୀପର ଶୈଳୀତାକୁ ତେଜି ଦେବାରେ ସହାୟତା କରିଥାଏ, ଠିକ୍ ସେଭଳି ଦେଶର ସ୍ୱାଧୀନତା ଆନ୍ଦୋଳନ ସମୟରେ ପଶ୍ଚିମ ଓଡ଼ିଶାର ଜଣେ କିଶୋରୀ ଗାଁ ଗାଁରେ ଲୋକଙ୍କୁ ଫିରଙ୍ଗୀ ବାହିନୀ ବିରୋଧରେ ତେଜିବାର ସମର୍ପିତ ହୋଇ ତୃତୀୟ ଶ୍ରେଣୀରୁ ପାଠରେ ବାନ୍ଧିଥିଲେ ଡୋର। ଯେଉଁ ବୟସରେ ଧୂଳିଘର ଗଢ଼ି ଖେଳବୁଲରେ ସମୟ ବିତେଇବା କଥା, ସେହି ବୟସରେ ସ୍ୱାଧୀନତା ସଂଗ୍ରାମୀଙ୍କ ସଭାରେ ସେ ଯୋଗ ଦେଉଥିବା ଦେଖିବାକୁ ମିଳିଥିଲା। ନିଆରା ଧାତୁରେ ତିଆରି ସେଦିନର ଏହି କିଶୋରୀ ଜଣକ ହେଉଛନ୍ତି ସମଲେଇପଦର ଗାଁର ଗୌନ୍ତିଆ ଦୟାନିଧି ଗିରିଙ୍କ କନ୍ୟା ପାର୍ବତୀ ଗିରି। ପାର୍ବତୀଙ୍କ ପିତା ଦୟାନିଧି ଓ କକା ରାମଚନ୍ଦ୍ର ଗିରି ମଧ୍ୟ ବିଦେଶୀ ଶାସନର ଶିକୁଳିରୁ ମା ମାଟି ମୁକ୍ତ ହେଉ ବୋଲି ଇଚ୍ଛା କରି ସ୍ୱାଧୀନତା ସଂଗ୍ରାମରେ ନିଜର ଯୋଗଦାନ ଦେଇଥିଲେ। ବାପା କକାଙ୍କ ଭଳି ପାର୍ବତୀ ସିଧାସଳଖ ଭାବେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। 19 ଜାନୁଆରୀ 1926 ମସିହାରେ ଜନ୍ମିତ ପାର୍ବତୀ ଅଗଷ୍ଟ 17 1995 ମସିହାରେ ପରପାରିକୁ ଲେଉଟି ଯାଇଥିଲେ। ପାର୍ବତୀଙ୍କ ପୁତୁରା ପ୍ରମୋଦ ଗିରି ଓ ଝିଆରୀ ସନ୍ତୋଷିନୀ ଗିରି ତାଙ୍କ ସହ ବିତାଇଥିବା ମୁହୂର୍ତ୍ତଗୁଡ଼ିକର ସ୍ମୃତିଚାରଣ କରି ଆବେଗିକ ହୋଇଛନ୍ତି। ସନ୍ତୋଷିନୀ ଓ ପ୍ରମୋଦ କହିଛନ୍ତି ଯେ ପାର୍ବତୀ ଆମର ନାନା ହେବେ। ପିଲାଦିନୁ ଆମେ ତାଙ୍କର ସାନ୍ନିଧ୍ୟ ପାଇଛୁ। ଘର ପ୍ରତି ତାଙ୍କର ଲୋଭ ନଥିଲା। ଘରକୁ କିଛି ଦେବା ଅପେକ୍ଷା ଘରୁ ନେଇ ଲୋକଙ୍କୁ ବାଣ୍ଟୁଥିଲେ। ମୋତେ ସବୁବେଳେ ପାର୍ବତୀ ଗିରି ମୋ ସାଙ୍ଗରେ ପ୍ରାୟ ନେଇକିରି ସବୁଆଡ଼େ ବୁଲାଉଥିଲେ। ମୁଁ ଡକ୍ଟର ହରେକୃଷ୍ଣ ମହତାବ ସାଙ୍ଗରେ ମିଶିଛି ଯାଇଛି, ଆଉ ରମା ଦେବୀ ତାଙ୍କର ସାଙ୍ଗରେ ବି ମିଶିଛି ଯାଇଛି ତାଙ୍କ ସାଙ୍ଗରେ। ସେ କହୁଥିଲେ କି ମୁଇଁ ଘରୁ ଯାଇକରି ସବୁବେଳେ ସେ ବମ୍ବେରେ ଗୋଟେ କ'ଣ ଲୁକାୟତ ଭାବେ ଚିଠି ଗୋଟେ ଆସେ, ସେ ଚିଠିକି ମୁଁ ହାତରେ ଲେଖିକିରି, ସେବେଳେ ତ ପ୍ରେସ୍ ନଥାଏ କି କିଛି ପ୍ରିଣ୍ଟର କିଛି ନଥାଏ, ସେ ହାତରେ ଲେଖିକିରି ବି ମାଟି ପାରୁଥିଲେ, ବଜାର ବି ଯାଇକିରି ମାଟୁଥିଲେ, ଆଉ ସେ କିଛିକି ଡରୁ ନଥିଲେ। 1975 ମସିହାରେ ଯେତେବେଳେ ମରୁଡ଼ି ହେଲା, 74-75 ମସିହାରେ ଯେତେବେଳେ ମରୁଡ଼ି ହେଲା, ବହୁତ ଲୋକେ ବହୁତ ଭୁକେ ମଲେ, ଆଉ ସେତେବେଳେ ଅନେକ ଗୁଡ଼େ ମହିଷୀ ମହିଳାମାନେ ସରସ୍ୱତୀ ପ୍ରଧାନ, ପାର୍ବତୀ ଗିରି, ପ୍ରଭାବତୀ ଦେବୀ ଏନ୍ତା କରିକିରି 5-6 ଜଣ ଏମିତି ବହୁତ ଗୁଡ଼େ ମହିଳା, ସୈରିନ୍ଦ୍ରୀ ନାୟକ ଏନ୍ତିକିରି ସବୁ ମହିଷୀ ମହିଳାମାନେ ମିଶିକିରି ସେମାନେ ତାଙ୍କର କାଣା କର୍ମା ବୋଇଲେ, ମାନେ ସେ ସବୁ ଛୁଆମାନଙ୍କୁ ତ ଖାଇବାର ପିଇବାରକେ ରିଲିଫ୍ ଦିଆ ହେଉଥିଲା, ରିଲିଫ୍ ଯେତେବେଳେ ସରିଗଲା ଏନ୍ତା କେତେ ଛୁଆ ରହିଗଲେ ଯେନ୍ମାନଙ୍କର କି ବାପା ମାଆ କେହି ନେଇଥାଇ, ବାପା ମାଆ ନେଇଥାଇ ଯେତେବେଳେ ସେମାନଙ୍କୁ କାଣା କରବେ, ସେମାନଙ୍କୁ ନେଇ କେନ୍କେ ରଖ୍ବେ, ସେନୁ ସବୁ ମହିଳାମାନେ ଚିନ୍ତା କଲେ ଆମେ ଗୋଟେ ଏମାନଙ୍କୁ ଗୋଟେ ଅନୁଷ୍ଠାନଟେ ବନାଲେ ଭଲ ହେତା, ଅର୍ଫାନେଜ୍ଟେ, ଆଉ ସେ ଦାୟିତ୍ୱ ନେବା କିଏ, କେହି ତ ସେ ରାଜି ନେଇ ହେଲେ। ତାପରେ ଦେଖିଲେ ପାର୍ବତୀଗିରି ତ ଅନମେରେଡ଼ା, ସେ ବୋଇଲେ ତାଙ୍କୁ ରଖିଦେଲେ, ସେ ତ ଫ୍ରିଡ଼ମ୍ ଫାଇଟର୍ ବି ଥିଲେ ନା, ବୋଇଲେ ସେ ତାଙ୍କୁ ରଖିଦେଲେ, ସେ ଯଦି ସେଟା ବୁଝିବେ ସେଟା ବୋଇଲେ ଠିକ୍ ଭାବେ ହେଇପାର୍ବା, ସେ ରାଜି ହେଇଗଲେ ସାଙ୍ଗେ ସାଙ୍ଗେ, ସେ ମୂଳରୁ ସେ ସମାଜ ସେବା ସବୁ ଆରମ୍ଭରୁ କରି ଆସିଛନ୍। ସଂଘର୍ଷ ଓ ନିର୍ମାଣର ସେ ଥିଲେ ମୁଖପାତ୍ର। ବ୍ରିଟିଶ ବିରୁଦ୍ଧରେ ସଚେତନତା ପାଇଁ ବାନର ସେନା ଜରିଆରେ ସେ ଗାଁକୁ ଗାଁ ବୁଲୁଥିଲେ। ସ୍ୱାଧୀନତା ପୂର୍ବରୁ ମାଟିମାଆର ମୁକ୍ତି ପାଇଁ ଆନ୍ଦୋଳନର ବହ୍ନିରେ ଝାସ ଦେବା ସହିତ ବାପୁଜୀଙ୍କ ଆହ୍ୱାନରେ ଅସ୍ପୃଶ୍ୟତା ବିରୋଧରେ ମଧ୍ୟ ସ୍ୱର ତୋଳୁଥିଲେ। ସଂଗ୍ରାମ ସହିତ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ତାଙ୍କୁ ଅଗଣିତ ଜନତାଙ୍କ ହୃଦୟରେ ଜାଗା ଦେଇଥିଲା। କେବଳ ସେ ଛୁଆଁ ଅଛୁଆଁ ବିରୋଧରେ କହୁନଥିଲେ, ବରଂ ଉତ୍କଟ ମରୁଡ଼ି ସମୟରେ ଖାଦ୍ୟ ଅଭାବର ସାମ୍ନା କରୁଥିବା ହରିଜନ ପିଲାଙ୍କୁ ଆଣି ପ୍ରତିପାଳିତ କରିବା ସହିତ ମାତୃତ୍ୱର ନିଚ୍ଛକ ନିର୍ଦ୍ଦେଶନା ସୃଷ୍ଟି କରିଥିଲେ। ବୁଦ୍ଧିଜୀବୀ ଦୀପକ କୁମାର ପଣ୍ଡା କହନ୍ତି, ସାମାଜିକ କୁସଂସ୍କାର ଦିଗରେ ତାଙ୍କର ସ୍ୱର ଯେଭଳି ତୀକ୍ଷ୍ଣ ଓ ଶାଣିତ ଥିଲା, ସେହିଭଳି କମ୍ ବୟସ ସତ୍ତ୍ୱେ ବି ବ୍ରିଟିଶ ସରକାର ପଦାଧିକାରୀଙ୍କ ଲାଲ ଆଖି ପ୍ରତି ଟିକେ ବି ଭୟ କି ଖାତିର ନଥିଲା। ବରଗଡ଼ SDOଙ୍କ କାର୍ଯ୍ୟାଳୟରେ ପ୍ରବେଶ କରି ପାର୍ବତୀ ତାଙ୍କର ଚୌକି ଦଖଲ କରିବା ସହିତ ଆଜିଠୁ ବ୍ରିଟିଶ ଶାସନ ହଟିଲା ଓ ଭାରତ ସ୍ୱାଧୀନତା ପାଇଲା ବୋଲି ଘୋଷଣା କରି ଲୋକଙ୍କ ମନରେ ନିଜର ଅଦମ୍ୟ ସାହସ୍ୟର ଛାପ ଛାଡ଼ିଥିଲେ। ସଂଗ୍ରାମୀ ଜୀବନୀ ସହିତ ପରବର୍ତ୍ତୀ ସେବା ଜୀବନରେ ମଧ୍ୟ କେବେ କେଉଁଠି ପାର୍ବତୀ ସାଲିସ କରିନଥିବା କହନ୍ତି ଦୀପକ। ପାର୍ବତୀ ଗିରି ହେଉଛନ୍ତି ସେ ଆଜନ୍ମ ସଂଘର୍ଷକାରୀ ଏବଂ ସଂଗ୍ରାମୀ। ବହୁତ ଅଳ୍ପ ବୟସରୁ ସେ ଦେଖିପାରିଥିଲେ ତାଙ୍କ ପରିବାରରେ, ତାଙ୍କ ଗାଁ ସମଲେଇପଦର ଯାହାକି ବରଗଡ଼ ଜିଲ୍ଲାରେ ଅଛି,
ସେଠି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏକ ବାତାବରଣ ଥିଲା, ସଂଘର୍ଷ ଚାଲିଥିଲା, ତାଙ୍କ ପରିବାରର ଲୋକ ମଧ୍ୟ ସାମିଲ ଥିଲେ ଏବଂ ଗାଁର ଅନେକ ଲୋକ ସ୍ୱାଧୀନତା ସଂଗ୍ରାମରେ ସାମିଲ ଥିଲେ। ତେଣୁ ସେ ଅଳ୍ପ ବୟସରୁ ଆକର୍ଷିତ ହେଲେ ଏବଂ ସେଥିରେ ଯୋଗଦାନ କଲେ। ବରଗଡ଼ରେ ମାଜିଷ୍ଟ୍ରେଟଙ୍କ କୋର୍ଟରେ, ଏସ୍ଡିଓଙ୍କ କୋର୍ଟରେ ସେ ଅନ୍ୟାନ୍ୟମାନଙ୍କ ସହିତ ଯାଇ ଦଖଲ କରିନେଲେ କୋର୍ଟକୁ ଏବଂ ମାଜିଷ୍ଟ୍ରେଟଙ୍କ ଆସନରେ ବସି ନିଜକୁ ସେ ମାଜିଷ୍ଟ୍ରେଟ ଭଳି ଅଭିନୟ କରି ସେଠି ଏକ ଆଦେଶ ପତ୍ର ପଢ଼ିବାରେ ଲାଗିଲେ ଯେ ଆଜିଠାରୁ ଭାରତ ସ୍ୱାଧୀନ ହୋଇଗଲା, ଇଂରେଜମାନଙ୍କର କୌଣସି କର୍ତ୍ତୃତ୍ୱ ଏଠି ଚଳିବ ନାହିଁ, ଇତ୍ୟାଦି ଇତ୍ୟାଦି। ଏହି ମହିୟସୀ ମହିଳା ଆଜି ପାର୍ଥିବ ଶରୀରରେ ନାହାନ୍ତି ସତ, କିନ୍ତୁ କୋଟି ପ୍ରାଣର ସ୍ପନ୍ଦନ ହୋଇ ରହିଯାଇଛନ୍ତି। ଏବେ ବି ବରଗଡ଼ ଜିଲ୍ଲା ପାଇକମାଳ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ତାଙ୍କର ହାତଗଢ଼ା ତିନୋଟି ଜରାନିବାସ ଓ ବାଳ ନିକେତନ ମାନବିକତାର ଜୟଗାନ ଗାଇବା ସହିତ ଭବିଷ୍ୟତ ପିଢ଼ିଙ୍କୁ ଗଢ଼ିବାର ଦାୟିତ୍ୱ ନେଇଛି। ତାଙ୍କର ଆବର୍ତ୍ତମାନରେ ଶୂନ୍ୟସ୍ଥାନ ସୃଷ୍ଟି ତ ହୋଇଛି ନିଶ୍ଚୟ, କିନ୍ତୁ ସ୍ୱପ୍ନ ସାକାର ପାଇଁ ଭବିଷ୍ୟତ ପିଢ଼ିଙ୍କୁ ପ୍ରକାରାନ୍ତରେ ପ୍ରେରିତ ପାଇଁ ଉଜ୍ଜୀବିତ ରହିଛି ତାଙ୍କର ଆଦର୍ଶ। ଏସବୁ ଅନୁଷ୍ଠାନରେ ସ୍ଥାନ ପାଇଛି ତାଙ୍କର ପ୍ରତିମୂର୍ତ୍ତି। ଅନ୍ତେବାସୀମାନେ ଏକାଠି ହୋଇ ପ୍ରତିବର୍ଷ ଜାନୁଆରୀ ଓ ଅଗଷ୍ଟ ମାସରେ ଜୟନ୍ତୀ ଓ ଶ୍ରାଦ୍ଧବାର୍ଷିକୀ ପାଳନ କରିବା ସହିତ ସମାଜସେବା କ୍ଷେତ୍ରରେ ଶ୍ରେଷ୍ଠ ଜଣେ ମହିଳାଙ୍କୁ ବାଛି ପାର୍ବତୀଗିରି ମହିଳା ସମ୍ମାନରେ ସମ୍ମାନିତ କରୁଥିବା କହନ୍ତି ସ୍ମୃତି କମିଟିର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ପାର୍ବତୀଗିରିଙ୍କୁ ମନ ପକାଇ ପ୍ରଧାନ କହନ୍ତି ସେବା ଓ ମମତାର ପ୍ରତିମୂର୍ତ୍ତି ତଥା ବନ୍ୟକନ୍ୟା ହେଉଛନ୍ତି ପାର୍ବତୀଗିରି। 1998 ମସିହାରେ ପାର୍ବତୀ ଫୁଲଝରଣରେ ଏ ଯେଉଁ ଅନୁଷ୍ଠାନ ଗଢ଼ି ଦେଇଯାଇଛନ୍ତି, ତାହାଦ୍ୱାରା ଅନେକ ବାପା ମା ଛେଉଣ୍ଡ ପିଲା ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ମାନେଶ୍ୱର କଲେଜର ଅଧ୍ୟାପକ ତୁଷାର ରଞ୍ଜନ ବାରିକ କହନ୍ତି ମାତ୍ର 78 ବର୍ଷ ବୟସରେ ବାହୁଡ଼ି ଯାଇଥିବା ପାର୍ବତୀ ଅତ୍ୟନ୍ତ ନିର୍ଭୀକ ଓ ନିର୍ଲୋଭୀ ଥିଲେ। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଡାକରା ପରେ ମାତ୍ର 16 ବର୍ଷ ବୟସରେ ଆନ୍ଦୋଳନର ଅଗ୍ରଭାଗରେ ଥିଲେ। ସ୍ୱାଧୀନତା ପରେ ସେ ସାମାଜିକ ଭାବେ ରାଷ୍ଟ୍ରର ସେବା ଜାରି ରଖିଥିଲେ। 1938 ମସିହାରେ ଯେତେବେଳେ ତାଙ୍କୁ 12 ବର୍ଷ ହୋଇଥିଲା, ସମଲାଇ ପଦରର ଏକ ସଭାରେ କଂଗ୍ରେସର ବରିଷ୍ଠ ନେତାମାନେ ତାଙ୍କ ପିତାଙ୍କୁ ତାଙ୍କୁ କଂଗ୍ରେସ ପାଇଁ ସ୍ଥାୟୀ ଭାବେ କାମ କରିବାକୁ ପଠାଇବାକୁ ଅନୁମତି ଲୋଡ଼ିଥିଲେ। ତୁଷାର କହନ୍ତି ତାଙ୍କ ଗାଁ ସମଲାଇ ପଦର ଜାତୀୟତାବାଦୀଙ୍କ ଆତଜାତର ସ୍ଥାନ ଥିଲା। ପିଲାବେଳୁ ସେ ସଂଗ୍ରାମୀମାନଙ୍କୁ ଅତି ପାଖରୁ ଦେଖି ନିଜକୁ ସେଭଳି ଭାବେ ଗଢ଼ି ତୋଳିଥିଲେ। 1951 ମସିହାରେ ଯେତେବେଳେ ପ୍ରଥମ ଭାରତ ସ୍ୱାଧୀନତାର ପ୍ରଥମ ନିର୍ବାଚନ ହେଲା, ସେତେବେଳେ ଜବାହରଲାଲ ନେହେରୁ ଭୋଟରେ ଉଠିଲେ। ତାଙ୍କର ବିରୁଦ୍ଧରେ ପ୍ରଭୁଦତ୍ତ ବ୍ରହ୍ମଚାରୀ ବୋଲି ବିଶିଷ୍ଟ ଗୋଟେ ଆଧ୍ୟାତ୍ମିକ ଲୋକ ଉଠିଲେ। ଇନ୍ଦିରା ଗାନ୍ଧୀ ଛୋଡ଼ିଥିଲେ ପାର୍ବତୀଗିରିକେ ଗଲେ ଆଉ ବୋଇଲେ ଇନ୍ଦିରାର ପାର୍ବତୀ ଲୋ ପାର୍ବତୀ, ମୋର ବାପା ଭୋଟରେ ଉଠିଛନ୍ ଆଉ ପ୍ରଭୁଦତ୍ତ ବ୍ରହ୍ମଚାରୀ ଭୋଟରେ ଉଠିଛନ୍, ହୁଏତ ମୋର ବାପା ହାରି ଯାଇପାରନ୍। ସେ କହିଲେ ନାଇଁ ହାରବାର ନାଇଁନ, ପାର୍ବତୀଗିରି ପ୍ରଭୁଦତ୍ତ ବ୍ରହ୍ମଚାରୀଙ୍କୁ ବୁଝେଇଥିଲେ, ଯାହାର ଫଳରେ କି ସେ ତାଙ୍କର ଭୋଟରୁ ମାନେ ନିର୍ବାଚନରୁ ହରି ଯାଇଥିଲେ। ସେ ନିର୍ଭୀକ ଥିଲେ, କେତେବେଳେ କେତେବେଳେ ନାଇଁ ଡରୁଥାଇ, ତାଙ୍କର ବହୁତ ବଡ଼ ଗୁଣ ଥିଲା, ତାଙ୍କ ଦେହ ନିର୍ଲୋଭତା ଥିଲା। ତାଙ୍କ ପରଲୋକ ପରେ ଭାରତ ସରକାର ତାଙ୍କ ନାଁରେ ଏକ ଡାକ ଟିକେଟ ପ୍ରଚଳନ କରିଛନ୍ତି। ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀରରେ ପାର୍ବତୀଗିରି ସ୍କୁଲ, କଲେଜ ଓ ଉଦ୍ୟାନ ପ୍ରତିଷ୍ଠା କରାଯିବା ସହିତ ଏକ ଜଳସେଚନ ପ୍ରକଳ୍ପ ମଧ୍ୟ ତାଙ୍କରି ନାମରେ ନାମିତ କରାଯାଇଛି। ପାର୍ବତୀ ସିନା ପରଲୋକରେ ହେଲେ ତାଙ୍କର ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ ଏବେ ବି ରାଜ୍ୟବାସୀ ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କ ହୃଦୟରେ ନିଆରା ଏକ ଛାପ ଛାଡ଼ିଯାଇଛି।